ନମସ୍କାର। ସବୁଥରକ ପରି ମୁଁ ଆଉ ଏକ ବୃକ୍ଷ ଉପକାରିତା ନେଇ ଆସିଛି, ଯାହାର ନାମ ହେଉଛି କୋଇଲେଖା। କୋଇଲେଖା ଗଛକୁ ଓଡ଼ିଆରେ କୋଇଲିଖିଆ ଗଛ ବୋଲି କହନ୍ତି। ଏହା ଖୁବ୍ ଛୋଟ ଗଛ। ଜଳ ନିକଟରେ ପ୍ରାୟ ଏହି ଗଛ ଦେଖାଯାଏ। ଏହି ଗଛ ପୁରୁଣା ହେଲେ ପ୍ରତି ଗଣ୍ଠିରେ ଫୁଲ ଧରି ଜଅ ଧାନ ପରି ଫଳ ହୋଇଥାଏ। ଏହି ଫଳ ଶୁଖିଗଲେ ତା ମଧ୍ୟରୁ କ୍ଷୁଦ୍ର ମଞ୍ଜି ବାହାରେ। ସେହି ମଞ୍ଜିକୁ କୋଇଲେଖା ମଞ୍ଜି ମଧ୍ୟ କହନ୍ତି। ଧବଳ ଏବଂ ଲାଲ ଭେଦରେ କୋଇଲେଖା ଦୁଇ ପ୍ରକାରର। ଶୁକ୍ଳ କୋଇଲେଖା ଅଳ୍ପ ଧଳା ଏବଂ ଲାଲ କୋଇଲେଖା ଅପେକ୍ଷା ଲାଲ କୋଇଲେଖା ଅପେକ୍ଷା ଶୁକ୍ଳ କୋଇଲେଖା ଗୁଣାଧିକ୍ୟ ହେତୁ ଔଷଧରେ ବ୍ୟବହାର କରାଯାଏ। କୋଇଲେଖାର ଆସନ୍ତା ଔଷଧୀୟ ଗୁଣ। କୋଇଲେଖା ଅମ୍ଳ, ମଧୁର, ତିକ୍ତରସ ବିଶିଷ୍ଟ, ଶୀତବୀର୍ଯ୍ୟ, ଶକ୍ତିବର୍ଦ୍ଧକ, ବର୍ଣ୍ଣକାରକ, ବୀର୍ଯ୍ୟବୃଦ୍ଧିକାରକ, ପିତ୍ତଜନକ, ରୁଚିକାରକ ଏବଂ ଶୋଥ, କାମଳ, ଅମାବାତ, ଅସ୍ମରି, ବାତରକ୍ତ, ତୃଷ୍ଣା, ପିତାତିସାର, ପାଣ୍ଡୁ, ବୀର୍ଯ୍ୟ ବିକାର, କ୍ଷଣବୀର୍ଯ୍ୟ, ଶୁକ୍ରତାରଲ୍ୟ, ସ୍ତ୍ରୀମାନଙ୍କର ଚିଳଗର୍ଭ ପ୍ରସ୍ତୁତି ରୋଗ ବିନାଶକ ଅଟେ। କୋଇଲେଖାର ଔଷଧୀୟ ବ୍ୟବହାର ବିଧି। ଏହାର ବ୍ୟବହାର ବିଧି ମାନେ କ'ଣ କ'ଣ ଉପକାରରେ ଆସିଥାଏ। କୋଇଲେଖା ପତ୍ରକୁ କୁଟି ଚୂନା କରି ସେହି ଚୂର୍ଣ୍ଣରେ ସମ ପରିମାଣରେ ଗୋଲମରିଚ ଗୁଣ୍ଡ ମିଶାଇ ଏକ ସପ୍ତାହ ପର୍ଯ୍ୟନ୍ତ ପ୍ରତ୍ୟହ ସକାଳେ ପାନ କଲେ ଆମବାତ, ବାତରକ୍ତ, ଆସ୍ମରି, ଶୋଥ, କାମଳ ପ୍ରଭୃତି ରୋଗ ଶୀଘ୍ର ଆରୋଗ୍ୟ ହୋଇଥାଏ। 2 ନମ୍ବର, 2 କୋଇଲେଖା ମଞ୍ଜିର ଚୂର୍ଣ୍ଣକୁ ଗୋଦୁଧରେ ଗୋଳାଇ ପ୍ରତ୍ୟେକ ସକାଳେ ଏକ ସପ୍ତାହ ପାନ କଲେ ବୀର୍ଯ୍ୟକ୍ଷୟ, ବୀର୍ଯ୍ୟବିକାର, ଇନ୍ଦ୍ରିୟ କ୍ଷୀଣତା, ଶୁକ୍ରତାରଲ୍ୟ ପ୍ରଭୃତି ରୋଗ ନାଶ ହୋଇଥାଏ। 3 ନମ୍ବର, କୋଇଲେଖା ପତ୍ରର ରସ ସହିତ ମହୁ ପରଖ ଦେଇ ପ୍ରତ୍ୟେକ ସକାଳେ ଏକ ସପ୍ତାହ ପର୍ଯ୍ୟନ୍ତ ସେବନ କଲେ କୁର୍ମି, କଣ୍ଡୁ, କାମଳ ରୋଗ ଅତି ଆଶ୍ଚର୍ଯ୍ୟ ଭାବରେ ଆରୋଗ୍ୟ ହୋଇଥାଏ। 4 ନମ୍ବରଟି ହେଲା କୋଇଲେଖା ମଞ୍ଜି ଚୂର୍ଣ୍ଣ 1 ଭରି, ଅଶ୍ୱଗନ୍ଧା ଚୂର୍ଣ୍ଣ 1 ଭରି, କ୍ଷୁଦ୍ର ଶିମୁଳି ମୂଳର ଚୂର୍ଣ୍ଣ 1 ଭରି, ଭୂଇଁ କଖାରୁ ମୂଳ ଚୂର୍ଣ୍ଣ 1 ଭରି, ଶତାବରୀ ମୂଳର ଚୂର୍ଣ୍ଣ 1 ଭରି, ଏ ସମସ୍ତଙ୍କୁ ଏକତ୍ର ମିଶାଇ ମୋଟ ଦ୍ରବ୍ୟ 4 ଗୁଣ କରି ଚିନି ଦେଇ ପାକ କରିବ। ଉତ୍ତମ ରୂପେ ପାକ ହୋଇଗଲେ ଅଧଭରି ପ୍ରମାଣେ ମୋଦକ ବାନ୍ଧି ସେହି ମୋଦକରୁ ଗୋଟିଏ ଲେଖାଏଁ ନେଇ ଗୋଦୁଧ ସହିତ କିଛି ଦିନ ସେବନ କଲେ ଦେହର ନିରୋଗ ରହେ। ଯୁବତୀମାନେ ସେବନ କଲେ ଜରାୟୁ ଶୁଦ୍ଧ ରହି ଉତ୍ତମ ସନ୍ତାନ ଜାତ ହୋଇଥାଏ। ଇଏ ହେଉଛି କୋଇଲେଖାର ଉପକାରିତା ଏବଂ ଏହାର ଔଷଧୀୟ ଗୁଣ। ଆପଣମାନେ ଭାବୁଥିବେ କୋଇଲେଖା ତ ଏକ ଉଦ୍ଭିଦ, ୟାକୁ କ'ଣ ବୃକ୍ଷର ଉପକାରିତା କହୁଛି, କିନ୍ତୁ ଭାଇ ହଁ, ଇଏ ଏକ ଉଦ୍ଭିଦ ହେଲେ ବି ଏହାର କ'ଣ କ'ଣ ଉପକାରିତା ଆସୁଛି ୟା ବିଷୟରେ ଆମେ ଯଦି ନ ଜାଣୁଛେ, ପରବର୍ତ୍ତୀ ସମୟରେ ଯଦି ଇଏ ଆମରି ପରିବେଶରୁ ବୁଡ଼ି ବି ଯାଉଛି, ଆମେ ଜାଣି ବି ପାରିବାନି ନାହିଁ ଗୋଟେ ପୋଇଲେଖା କ'ଣ ଥିଲା ବୋଲି। ଏମିତି କେତେ ବୃକ୍ଷ, କେତେ ଉଦ୍ଭିଦ, କେତେ ଲତା ଏମିତି ନଷ୍ଟ ହେଇସାରିଲାଣି। ତେଣୁକରି ଆମେ ଜାଣିଥିଲେ ହିଁ ଏହାର ବ୍ୟବହାର କରିପାରିବା, ୟାକୁ ସଂରକ୍ଷଣ କରିପାରିବା, ୟାକୁ ବୁଡ଼ିବାକୁ ଦେବା ନାହିଁ। ମୋର ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି ସାରା ଜୀବଜଗତ ସବୁ ବୃକ୍ଷଲତା କେମିତି ବଞ୍ଚେଇକି ରଖିବା ପାଇଁ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଖରାପ ଲାଗିଥିବ ତାହେଲେ କ୍ଷମା କରିଦେବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।